ଫାଇନାଲି ଆମେ ବରଗଡ଼ ଧନୁଯାତ୍ରା ଦେଖି ବାହାରି ଗଲୁ। ଏଇଟା ଦେଖୁ ରେଡି ହେଇଗଲୁ କାର୍ରେ କାର୍ରେ ବାହାରୁଛୁ କିଏ କିଏ ଜିତାର ଯିବୁ କାଁ କେମିତି ଯିବା କହି ନରେ ସାଧ କହି ଦେଖ ଫାଇନାଲି ଆମେ ବାହାରି ଗଲୁ ଆଶିଷ ବାବୁ ବସିକି ଭିତରେ ଆଉ ମଣ୍ଟୁ କାର୍ ଚଲଉଛନ୍ତି ତାଙ୍କର କାର୍ ଏଇଟା ଦେଖୁ ବାହାରି ଗଲୁ ଆମର ଜର୍ନି ଷ୍ଟାର୍ଟ ହେଲା ଏଇଟା ମେଟାକାନି ମନ୍ଦିର ହେନା ଅଛି ହଁ କେତେ ବୋଇଛି ତିନ ବଜେ ଆମେ ବାହାରୁଛୁ ହଁ ତିନ ବଜି ଗଲା ନୁହେଁ ଖେନ୍ କେତେବେଳେ ବରଗଡ଼ରେ ପହଞ୍ଚୁ ଆମେ ଟାଇମ୍ ଲାଗ୍ବାଟେ ଦେଖମି ଅଟକି ଉଟକା କରି ଯିମୁ ଆଉ କାଁ କାଣା କରି କୁରା କରି ଯିମୁ ଭିତରେ ନି ଭିତରେ ହଁ ଠିକ୍ ଅଛେ ଆମେ ବାହାରିଲୁ ଆଉ ଦେଖାମା ଆଗଦି ଭିଡ଼ିଓ ରାସ୍ତାରେ ଆଉ କେନ୍ତା ଲାଗ୍ବା ବରଗଡ଼ ଧନୁଯାତ୍ରା ଯେ ଆପଣମାନଙ୍କୁ ଦେଖାମି ମୁଇଁ ଢୁକିବି ଏଇଟା ପୁରା ଲୋଡ୍ ହେଇଯାଉ ଖେଚି ଖେଚି କରି ଜିତେନ ଭାଇ ହଁ ମଣ୍ଟୁ କେତେ ହେନୁ ପୁରା ଡ୍ରାଇଭର ନୁହେଁ ବା ଯେନ୍ତା ଡ୍ରାଇଭର ନୁହେଁ ବା ଏ ମଣ୍ଟୁ ଧର ଆମର ଛୋଟିଆ ମୋଟିଆ କାର୍ ଟେ ହୋଇ ଗଲା ହେନୁ ହେନୁ କିଛି ଦେନୁ କିଛି ଦେ ଡରେ ଦେ ଦେ କାନା ଆମର ଷ୍ଟାର୍ଟ ହେଲା ଆସିତି ଦେ ଆସିତି ଦେ ଆସିସ କିତେ ହଁ ଆସିତି ଦେ ହଁ ଲୁ ଷ୍ଟାର୍ଟ ହେଲା ଏଟା ଆମର ଜର୍ନି ହାଏ ଗାଇସ୍ ଜିତେନ ଭାଇ କି କହି ଦେ ଟିକେ ମୁଇଁ ଏତେ ତ ଗୁଦା ନେଇ ଦେସବା ରାଇଟ କେନ୍ତା କରି ଗୁରୁ ସଫା ନେ ନ କା ହେଲା ଗୁଦା ନେଇ ଦେସବା ଜାମ୍ ହେଇଛେ ବ୍ୟାକ୍ କରିକରି ଆମେ ଏଇଟା ଏକ୍ସିଡେଣ୍ଟ ବୋଧେ ହେଇଛେ ଆଗାଡ଼େ କାଣା ହେଇଛେ ଗାଡ଼ି ସେଥିର୍ଲାଗି ଆମେ ଜାମ୍ ହେଇଯାଇଛେ ଆର୍ ବି ପୁରା ଏକ୍ସିଡେଣ୍ଟ ହେଇଛେ ଆମର ଗଲା ହେଲା ଏଇଟା ଖିଣ୍ଡା ଛକର ସାତ ଗଛିଆ ଥାନେ ସେଥିର୍ ଆମେ ଗାଡ଼ିଟା ଅଲଗା ରୁଟ୍ରେ ରଙ୍ଗ ରୁଟ୍ରେ ଆମେ ଯାଉଛୁ ଗୋଟେ ଖାଲି ଗାଡି ହାୱା ଭରା ଗଲା ହାୱା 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 ଚଲ ଆସି ଯେଟା ପଇସା ଦଉଛନ୍ତି ହିସାବ କର୍ମା ଯେଟା ଟଙ୍କା ଆମେ ଡେକ୍ ତୋରା ତୋରା ଏଇଟା ଯାଉଛୁ ରାସ୍ତାରେ ମାଛ ମାରୁଛନ୍ ଏଇଟା ଚାହା ପିଉଛୁ ଜାଗାରେ କିନା ମାଠା ପାଖରେ ରୁଟି ଫାଇନାଲି ବରଗଡ଼ ପହଞ୍ଚି ଗଲୁ ଏଇଟା ଦେଖ କେତେ ଭିଡ଼ ଲାଗିଛି ଧନୁଯାତ୍ରା ଏଇଟା ଲୋକମାନଙ୍କର ଭିଡ଼ କେତେ ଅଛି ଦେଖୁ ଏଇଟା ବହୁତ ଭିଡ଼ ଅଛନ୍ ଲୋକମାନେ ଦେଖ କେତେ ଭିଡ଼ ଅଛନ୍ ତ ଆମେ କଂସ ହେଇକି ଦେଖିଦେମୁ ଦେଖୁନ୍ କଂସ ଦରବାରରେ ଦେଖୁନ୍ କଂସ ଦରବାର କଂସ ଏଇଟା ବାହାରିଛେ ନାଟକ କରୁଛି ଏଇଟା କଂସ ଦେଖୁନ୍ ମହାରାଜ କଂସ ମହାରାଜ ଦେଖୁନ୍ ରାଜ ଦରବାର ଏଇଟା
ଏନ୍ତାର ଦେଖା ଯାଉଛି ଏଟା ଦରବାରଟା କେତେ ଭିଡ଼ ଅଛନ୍ ଦେଖୁନ୍ ଏଇଟା ମାନେ ଲୋକମାନେ କେତେ ଭିଡ଼ ଅଛନ୍ ଦେଖୁଛନ୍ ବହୁତଟେ ଭିଡ଼ ଅଛନ୍ ହୋ ଦେଖ ଚାରିଆଡ଼େ କେତେ ଭିଡ଼ ଅଛନ୍ ଯେ ତାପରେ ଆମେ ଆସିଗଲୁ ଏଇଟା ମେଲା ନିକେ ମେଲା ଦେଖବାର୍ ଲାଗି ଯେନ୍କି ରେହଟି ଲାଗିଛେ ବଡ଼ ବଡ଼ ରେହଟି ଦେଖନ୍ ଏଣ୍ଟ୍ରି କଲୁ ମିନା ବଜାର ଗୁଟେ ହେତେ ଜାଗା ମଙ୍ଗ ବେଶୀ ନି ମଙ୍ଗ ହଁ ନି ମଙ୍ଗ କାଁଟେ ନି ମଙ୍ଗ ହେଇଯିବା ହେଇଯିବା ହେ ଆସି ହେଇଯିବା ହେଇଯିବା ହଁ ହେଇଯିବା ମଥୁରା କେ କେ ପୁରୀ ଖାଉଛୁ ମଥୁରା କେ ଖାଇ ସାରିଲା ବାଦଟା ବାହାରିଲୁ ଭିତରକେ ମେଲା କାଣା କାଣା ଅଛେ ଷ୍ଟଲ୍ ମାନେ ଦେଖୁ ଦେଖବାରକେ ଯାଉଛୁ ରେହେଟି ତ ବହୁତ ଡର ଲାଗ୍ସି ବସ୍ବାରକେ ସେଥିଲାଗି ନି ବସ୍ବାର ଆମେ ଏଇଟା ଦେଖୁନ୍ ଖାନାପିନା ଷ୍ଟଲ୍ ମାନେ ଲାଗିଛି ବର୍ଷା ଅଛି ସେଥିଲାଗି ଲୋକମାନେ ଟିକେ ଭିଡ଼ କମ୍ ଅଛନ୍ ନହେଲେ ବହୁତ ଭିଡ଼ ଥିତେ ବହୁତ ଦିନେ ଚାଲବାରକେ ଜାଗା ନେଇ ଥିତା ଖାଡ଼ା ହେବାରକେ ଏତେ ଭିଡ଼ ସନ୍ ଧନୁଯାତ୍ରା ଲାଷ୍ଟ ଦିନେ ଯେନ୍ଟାକି ବରଗଡ଼ ଧନୁଯାତ୍ରାରେ ଏତେ ଭିଡ଼ ଥିବେ ବହୁତ କହିନି କିନ୍ତୁ ଇ ବର୍ଷ ବର୍ଷା ଏନ୍ତା ପାକ କରିଦେଲା ଏ ଭିଡ଼ ପୁରା ଲୋକମାନେ କିଏ ଦେଖିନି ଆସି ବହୁତ ଖରାପ କରିଥିଲା ବର୍ଷାଟା ଏ ବର୍ଷ 2024 ଏଠି ଖରାପ କରିଦେଲା ଦେଖୁନ୍ କେତେ ଖାଲି ଖାଲି ଦେଖୁ ଯେତେ ବି ଭିଡ଼ ନାଇଁ ଟାଇମ୍ ହେଲାନ ଆମର 10 ବଜିଗଲା ଯେନ୍ତା ଦେଖାଯାଉଛି ଭିତର ଲାଇଟ୍ ଲାଗିଛି କେତେ ସୁନ୍ଦର ଲାଗୁଛି
dolar sih jadi terus tidak bisa jadi. Aku pikir sehat ini. Ya boleh jadi cuma. Alat ini sih lagi terbiar tu ni no. Jangan ni ada. Oh biar tu habis kau biar macam. Itu ada thunda mi lagba thunda lagata ai mantre kintu borsa hai je setire thunda ke kom ase ase thunda nai na kisi gorom mai lagwa thikta pak ase kintu borsa lagi pak ta bahut kharab kar dela dikhe yatra ro moja nai ni parwar log mai sob kach kach ko che pan ka do he yusi Asis putkah putai boleh janda kau bantu kita putkah putai sutra be lor kala gula sutra ucap putera har korbe lagu putera putepada putkah ini lepas putepada ধনু যাত্রার স্টল মন লাগিছে 2024 সে দেখুন এন্ডা স্টল লাগিছে যে দেখে দেখি আপন মানকু खाली हो चुके हैं इन वर्षों में बार ऐसे उधर से इस टाइम पे इन तो दस बजे वाला ना बहुत साल है बहुत खराब हो जाए यात्रा की बहुत खाली खाली जोन आप बोलो
get one free. Like, asking. I don't know why I want to get one free. I'm asking for order for you. Data order for you. Data order for you. I need data for you. Data. Change zone. I need data order for you. Data for you. तो धर वीडियो टिके दे देखो धर धर जो टिके बडो मुई नि खाए ना दे मटका मटका बहुत नान लोग जे बहुत का वाला बाय वन गेट वन देखो ये तो जूम मार दिसो एटा के आ केना करे सन कम करबी हां बाय वन गेट वन फ्री मटका Ayo kan? Kuri bau. Halo. Halo, jangan lama. Halo. Terima kasih. Skim kayak salah bata udah stall ke golu. Ya kuni rakan karena bi kira aja nih udah sama karena aja. Buy one get one karena bi udah salah. Sorab calon gede. Yang dari kia nih itu dan puna pun juga sorab lagi lah. ओ मसला मसला दर भी होता बाय वन गेट वन लिखा है ये भीतर भी क्या कहना आज मसला सामग्री अच्छे बोध है दिन बाद धनु यात्रा इटा देखो मसला सामग्री ये है बात खास है क्या किसी नहीं कि नहीं हमने देखी देखी बुरी बुरी पुले बोली मेहमान नहीं थे मैं देखूं शराब साबुन मैं कहाँ सोलू हर दिन बहुत सुधाम में कई बार की बात दुकान में लगी दो थी कहाँ कर वक्त कैच कर लिया उसे पूरा कादो ही इसी है पूरा बीजी नहीं तोड़ डाम मार दिया एक कैसे चार लग रहा है कहाँ मैं खबर है इंदर कहाँ तो कहाँ तू सही है ना स्टॉल दुकान मने लागी थी सी हमें दोसे गारो एगारो साढ़े गारो है गोलानो हमें पलामु ऐसेन का टाइम है गोलानो ऐते दुकान मने इटानो चीज़ें ला देखूँ जोन इटा अपन मने को देखे देली मुर चैनल के सब्सक्राइब नहीं करता सब्सक्राइब कर दोन यूट्यूब में देखूँ जोन गले फेसबुक में देखूँ जोन गले फॉलो करूँ ऐते दुकान मने थिला आओ किसी अच्छे अंदर दुकान मने अच्छे आओ किसी अलगा किसी नहीं नो देखवार के नहीं मिले ये ना देखा ले इटा दुकान में सेम दुकान में लगी थी
ସବୁ ଯାତ୍ରାରେ ଯେନ୍ତା ଦେଖୁଛନ୍ ଧନୁଯାତ୍ରା କିମ୍ବା ଆଉ କିଛି ମେଳା ଥିଲା ଧନୁଯାତ୍ରାର 2024 ଧନୁଯାତ୍ରା ଦେଖିଲେ ଆମେ ରାତି ଗଲାନ ସେଥିଲାଗି ପଲଉଛୁ ଏବେ ବେଶୀ ରାତି ହେଇଗଲାନ ଲାଷ୍ଟ ହେଲାନ ଆଉ କେତେ ଷ୍ଟ୍ରଙ୍ଗ ଅଛେ ଦେଖ ତେଲ ପଲଉଛୁ ଇଟା ଆମେ ସବୁ ଜାଗାରେ ଦେଖିଥିବେ ଦୁକାନ ମାନେ ଏନ୍ତା ଷ୍ଟଲ୍ ମାନେ ଲାଗିଥିସି ଥ୍ୟାଙ୍କ ୟୁ ୱାଚିଂ ମାଇ ଭିଡ଼ିଓ।